ଚଳିତ ମାସ 27 ତାରିଖ ଦିନ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହେଇଛି। କାହାର ନା ପିଜି ପରୀକ୍ଷା, ମେଡିକାଲ ପିଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଛି। ନିଟ୍ ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେବା ପରେ ସମଗ୍ର ଦେଶରେ ଗୋଟେ ହଟଚମଟ ସୃଷ୍ଟି ହେଇଛି। ଏ କଥାକୁ ନେଇକି ବର୍ତ୍ତମାନ ପାର୍ଲାମେଣ୍ଟ ମଧ୍ୟ ଠିକସେ ଚାଲି ପାରୁନାହିଁ ଏବଂ ପ୍ରଶ୍ନପତ୍ର ଲିକ୍କୁ ନେଇକି ଗୋଟିଏ ସୁଧାର ଅଣାଯାଉ ଏବଂ ଭବିଷ୍ୟତରେ ଯେପରି ଭାବରେ ପ୍ରଶ୍ନପତ୍ର ଲିକ୍ ହେବ ନାହିଁ, ଏ କଥାକୁ ନେଇକି ସମଗ୍ର ଭାରତ ବର୍ଷରେ ଗୋଟିଏ ବଡ଼ ଆନ୍ଦୋଳନ ଦେଖାଦେଇଛି ଏବଂ କେନ୍ଦ୍ର ସରକାର ତୁରନ୍ତ ଗୋଟେ ବିଲ୍ ଆଣିବା ପାଇଁ ଏ ବାବଦରେ ଗୋଟେ ବାଧ୍ୟ ହୋଇଛନ୍ତି। ସେ ବିଲ୍ ହେଉଛି କି Prevention of Unfair Means Amendment Bill ପରୀକ୍ଷାକୁ ନେଇକି। ଏବଂ ଏ ବିଲ୍ ଲୋକସଭାରେ ପାରିତ ହେଇଛି, ରାଜ୍ୟସଭାରେ ମଧ୍ୟ ପାରିତ ହେଇଛି। ଏ ସବୁ କଥା ହଉଥିବା ସମୟରେ ଚଳିତ ମାସ 27 ତାରିଖ ଦିନ ପୁଣି ଥରେ ପ୍ରଶ୍ନପତ୍ର ଲିକ୍ ହେଇଛି। କାହାର ନା ପିଜି ପରୀକ୍ଷା, ମେଡିକାଲ ପିଜି ପରୀକ୍ଷାର ପ୍ରଶ୍ନପତ୍ର ଲିକ୍ ହେଇଛି। ଏବଂ ଏ ପ୍ରଶ୍ନପତ୍ର ଲିକ୍ ହେବା ସହିତ ପ୍ରଶ୍ନପତ୍ର, ତା ସହିତ ବି ତାର ଆନ୍ସର ସବୁ ହ୍ୱାଟ୍ସଆପରେ ବୁଲିଲା। ସରକାର ଅନେକ କଥା କହୁଛନ୍ତି କି ପ୍ରଶ୍ନପତ୍ର ଲିକ୍ ହବନି ଏବଂ ପ୍ରଶ୍ନପତ୍ର ଯଦି ଲିକ୍ ହବ, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହବ। ଆମେ କହିଥିଲୁ, କେବଳ ଆଇନ କଲେ ହବନି, ଆଇନକୁ ଠିକ ଭାବରେ କାର୍ଯ୍ୟକାରୀ ବି କରିବା ଦରକାର। ତା ସତ୍ତ୍ୱେ ବି ଆପଣମାନେ ଜାଣିଛନ୍ତି କି ଗତ 24 ମାସ ଭିତରେ, ବିଜେପିର ରାଜ୍ୟରେ ସରକାରର 24 ମାସ ଭିତରେ 24 ଥର ପ୍ରଶ୍ନପତ୍ର ଲିକ୍ ହେଲାଣି। ଏ ଯୋଉ ପିଲାଙ୍କ କମ୍ପାନୀରେ ସେ 24 ଥର। ସତ୍ୟ ନମ୍ବର ବାକି। ଏବଂ ଇଏ ଯୋଉ ପ୍ରଶ୍ନପତ୍ର ପିଜି ପରୀକ୍ଷାର ଲିକ୍ ହେଇଛି, ତାର ଏକମାତ୍ର କାରଣ ରାଜ୍ୟ ସରକାରଙ୍କର ବ୍ୟବସ୍ଥା ଉପରେ ନିୟନ୍ତ୍ରଣ ନାହିଁ।